ମୁଖ ଗହୁର କର୍କଟ ରୋଗୀ ବୀରକିଶୋରଙ୍କୁ ସହାୟତାର ହାତ ବଢ଼ାଇଲେ ପିତାମାତା ସେବକ ସଂଘ। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି। ଗରିବ, ଅସହାୟ, ରୋଗଗ୍ରସ୍ତ ବ୍ୟକ୍ତିଙ୍କ ବିପଦ ଓ ଅସୁବିଧା ସମୟରେ ତାଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନଟି ଗଣମାଧ୍ୟମରୁ ଜାଣିବାକୁ ପାଇଲେ ଯେ ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତସ୍ଥିତ କୁସୁପୁର ଗ୍ରାମର ବୀରକିଶୋର ପରମାଣିକ ମୁଖ ଗହୁର କର୍କଟ ରୋଗରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୀଡ଼ିତ ଅଛନ୍ତି। ଏହି ଖବର ଜାଣିବା ପରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ଅବସରପ୍ରାପ୍ତ ସେନା ଅଧିକାରୀ ହୃଷିକେଶ ନାୟକ, ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ସଦସ୍ୟ ଇଞ୍ଜିନିୟର କୃତିବାସ ସାହୁ ପ୍ରମୁଖ ବୀରକିଶୋରଙ୍କ ଘରେ ପହଞ୍ଚି ତାଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗାମୀ ଦିନରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘର ଏଭଳି କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ପ୍ରାଣ ପ୍ରତିଷ୍ଠାତା। କାଲି ଯେତେବେଳେ ମୁଁ କୁଶପୁର ଗାଁକୁ ଆସିଥିଲି, କୁଶପୁର ଗାଁରୁ ଜାଣିବାକୁ ପାଇଲି ଯେ ହରିବାବୁଙ୍କ ଦ୍ୱାରା ଆମର ବୀରକିଶୋର ବାବୁଙ୍କର କ୍ୟାନ୍ସର ହେଇଛି। ତେଣୁ ମୁଁ ତାଙ୍କ ଘରକୁ ଆସିଲି ଏବଂ ନେଇକରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କଲି। ତେଣୁ ଆମର ଯିଏ ଅଛନ୍ତି, ମୁଖ୍ୟ ଯିଏ ଉପଦେଷ୍ଟା ଅଛନ୍ତି ହୃଷିକେଶ ବାବୁ, ସେ ଜଣାଇଥିଲେ ଏବଂ ତାଙ୍କୁ ମଧ୍ୟ ନ୍ୟୁଜ୍ ପଠାଇଥିଲେ। ସିଏ ଜାଣିକରି କହିଲେ ଯେ ଆମ ଅନୁଷ୍ଠାନ କିଛି ତ କିଛି ସାହାଯ୍ୟ କରିବ। ତେଣୁ ଆଜି ତାଙ୍କ ଘରେ ପହଞ୍ଚି ବୀରକିଶୋର ବାବୁଙ୍କ ସହିତ ଭେଟ କରି, ତେଣୁକରି ତାଙ୍କୁ ଆମେ ଅନୁଷ୍ଠାନ ପକ୍ଷରୁ 5000 ଟଙ୍କା ସାହାଯ୍ୟ କରୁଛୁ। ଏବଂ ମୁଁ ଚାହୁଁଛି, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ବା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ଅଞ୍ଚଳରେ ଅଛନ୍ତି, ଦୟାକରି ତାଙ୍କୁ ଯଦି ସାହାଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ରୋଗ ହେଇଛି, ସେ ରୋଗରୁ ନିଶ୍ଚିତ ମୁକ୍ତି ପାଇବେ। ନମସ୍କାର। ନାଁଟା କୁହନ୍ତୁ। ବୀରକିଶୋର ପରମାଣିକ। ଆଜ୍ଞା, ଆଜି ଯେଉଁ ଆପଣଙ୍କର ପିତାମାତା ସେବକ ସଂଘ ଆପଣଙ୍କ ପାଖକୁ ଆସିଛନ୍ତି, ହୃଷିକେଶ ବାବୁ ଆସୁଛନ୍ତି, ଯେ ଆମର ମୁଖ୍ୟ ଉପଦେଷ୍ଟା ଏଠିକି ଆସିଛନ୍ତି, ସେ ଆପଣଙ୍କୁ କିଛି ସାହାଯ୍ୟ କଲେ, ଆପଣ ଏନେ କ'ଣ କହିବେ? ମୁଁ ଆକୁ ନେଇକିରି ମେଡ଼ିକାଲ ଯିବି ଆଉ ମୁଁ ତ ଖାଇପାରୁନି କୌଣସି ଜିନିଷ। ଯାହା ଫଳ ରସ ଖାଇବି, ନାହିଁ ତ ଆଉ ମେଡ଼ିକାଲ କିଛି ନେଲେ ଔଷଧ ପତ୍ର ସେଥିରେ ବିନିଯୋଗ କରିବି। ଆଉ ମୋତେ ସେତିକି ସାହାଯ୍ୟ ନଥିଲା, କେହି କରିନଥିଲେ। ଯାହା ହଉ, ସିଏ ଆଗକୁ ପ୍ରଥମ ଆସିକିରି ମୋତେ ସାହାଯ୍ୟ କରିବାରୁ ମୁଁ ଭାରି ଧନ୍ୟ ହେଇଗଲି। ପ୍ରଭୁ, ଏତିକି ହୃଷିକେଶ ବାବୁଙ୍କୁ ଆଉ ତାଙ୍କ ଗ୍ରୁପରୁ ଯେଉଁ ସଂଘ ରଖିଛନ୍ତି, ସେମାନେ କେମିତି ଆଗକୁ ଯାଆନ୍ତି ଆଉ ଏଇଭଳିଆ କର୍ମ ହିଁ ଭାରି ଭଲ ଲାଗୁଛି। ମୁଁ ହୃଷିକେଶ ନାୟକ, ଏକ୍ସ ଆର୍ମି। ମୁଁ ଅନୁଷ୍ଠାନର ଉପଦେଷ୍ଟା। ଆମେ ଶୁଣିବାକୁ ପାଇଲୁ ଯେ ବୀରକିଶୋର ମଉସା ଏମିତି ପୀଡ଼ିତ ଅଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ କି ଏ ଅନୁଷ୍ଠାନରୁ ମଉସାଙ୍କୁ କିଛି ସହାୟ କରିବା ପାଇଁ। ତେଣୁ ଆମେ ତାଙ୍କ ଘରକୁ ଆସି ଆଜି ଆମେ କିଛି ମାନେ ସମ୍ମାନପୂର୍ବକ କିଛି ତାଙ୍କୁ ସାହାଯ୍ୟ କରିକିରି ଯାଉଛୁ। କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।